ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଦେଶରେ କ୍ରମେ ଉଦ୍ବେଗଜନକ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା ଟପିଲା 1,373, 42,533 ଜଣ ଆକ୍ରାନ୍ତ, ଆରୋଗ୍ୟ ହେଲେଣି 11,707 ଜଣ। 24 ଘଣ୍ଟା ଭିତରେ 72 ଜଣଙ୍କ ମୃତ୍ୟୁ। ଗ୍ରୀନ ଓ ଅରେଞ୍ଜ ଜୋନରେ କୋହଳ ହେଲା ଲକଡାଉନ କଟକଣା, ଖୋଲିଲା ବିଭିନ୍ନ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ। ଆନ୍ତଃ ଜିଲ୍ଲା ଚଳାଚଳ ଉପରେ କଟକଣା ବଳବତ୍ତର। ଘୁଞ୍ଚିଲା UPSC ପ୍ରିଲିମିନାରୀ ପରୀକ୍ଷା। May 31 ପରୀକ୍ଷା ହେବ ନାହିଁ ବୋଲି ସୂଚନା ଦେଲା କମିଶନ। ଦିଲ୍ଲୀରେ 2 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ। ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଆରୋଗ୍ୟ ହାର 27% ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ଟ୍ରେନ୍ ଟିକେଟ୍ ଦେବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବକ୍ତବ୍ୟକୁ ନେଇ ବିବାଦ। ଟିକେଟ୍ ବିକ୍ରି ହେଉନି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି ବୋଲି ସ୍ପଷ୍ଟ କଲା ରେଲୱେ। ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ। କରୋନା ମହାମାରୀ ଯୋଗୁଁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଅଚଳାବସ୍ଥା। ଦେଶବ୍ୟାପୀ 9,500 ସିନେମା ହଲ୍ ବନ୍ଦ, ସୁଟିଂ ବାଧାପ୍ରାପ୍ତ। କ୍ଷତିରୁ ଉଦ୍ଧାର ପାଇବା ପାଇଁ ଲାଗିଯିବ 2 ବର୍ଷ। ବିଶ୍ୱରେ କରୋନାର କରାଳ ରୂପ। 2,48,555 ଜଣଙ୍କ ମୃତ୍ୟୁ। ଆମେରିକାରେ ମୃତ୍ୟୁ ସଂଖ୍ୟା 67,680 ଅଧିକ। 10,15,000 ଉର୍ଦ୍ଧ୍ୱ ଆକ୍ରାନ୍ତ। ଇଟାଲୀରେ 28,000 ଅଧିକ ଆକ୍ରାନ୍ତ। ମିଳିତ ଆରବ ଏମିରେଟ୍ସରେ 13,600 ସଂକ୍ରମିତ। May 31 ପର୍ଯ୍ୟନ୍ତ ବଢିଲା ଜାପାନରେ ଜରୁରୀ ପରିସ୍ଥିତିର ମିଆଦ। ସଂକ୍ଷେପରେ ରାଜ୍ୟ ଖବର। ଦୁର୍ବୃତ୍ତଙ୍କ ଦାଦାଗିରି। ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନର ମହତାବ ରୋଡ ଅଞ୍ଚଳରେ ପୋଲିସ ଉପରକୁ ପଥର ମାଡ଼, ବ୍ୟାରିକେଡ୍ ଭଙ୍ଗାରୁଜା, ମୁତୟନ କରାଗଲା ଅଧିକ ପୋଲିସ ଫୌଜ। ସୋମବାରଠାରୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ସୁନ୍ଦରଗଡ଼ରେ ଆଉ ଜଣେ ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 163। 606 ଜଣ ପ୍ରବାସୀଙ୍କୁ ନେଇ ଗଞ୍ଜାମକୁ ଆସିଲା ଆଉ 2 ଟ୍ରେନ୍। କ୍ୱାରେଣ୍ଟାଇନ୍ ନିୟମ ପାଳନ ପାଇଁ ଓଡ଼ିଶା ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଭଲ ସ୍ଥିତିରେ ଅଛି, ସାମାନ୍ୟ ଅସାବଧାନତା ଆମକୁ ବିପଦରେ ପକାଇବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଅମାନିଆଙ୍କୁ ତାଗିଦ, କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ, ବଦମାସିକୁ କରାଯିବ ନାହିଁ ବରଦାସ୍ତ। କଡ଼ା ଚେତାବନୀ ଦେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ପ୍ରବାସୀ ଓଡ଼ିଆଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରୀନ ଜୋନରେ ଚାଲିପାରେ ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କଟକରେ ଖୋଲିବ ସେଲୁନ, ବ୍ୟୁଟି ପାର୍ଲର, ଗହଣା ଦୋକାନ ଓ ମଦ ଦୋକାନ। ବଜାୟ ରଖିବାକୁ ହେବ ସାମାଜିକ ଦୂରତା। କୋରାପୁଟରେ ଦୋକାନ ଖୋଲିବା ନେଇ ଗାଇଡ୍ଲାଇନ୍ ଜାରି। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା। 40-50 କିଲୋମିଟର ବେଗରେ ପବନ ପ୍ରବାହ, ସୂଚନା ଦେଲା ପାଣିପାଗ ବିଭାଗ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହେବ ବର୍ଷା। ଆସନ୍ତା June 23 ରଥଯାତ୍ରା। କରୋନା ସଂକ୍ରମଣ ଓ ଲକଡାଉନ ପରିପ୍ରେକ୍ଷୀରେ ରଥଯାତ୍ରା ହେବା ନେଇ ଅନିଶ୍ଚୟତା ଲାଗି ରହିଥିଲେ ମଧ୍ୟ ଗତ ମାସ 26 ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ମନ୍ଦିର ବେଳାରେ ରଥ ନିର୍ମାଣ ଶୁଭ ଅନୁକୂଳ କରାଯାଇ ସାରିଛି। ଇତିମଧ୍ୟରେ ଶନିବାର ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ରଥଯାତ୍ରା କରାଯିବା ସପକ୍ଷରେ ସର୍ବସମ୍ମତ ମତ ପ୍ରକାଶ ପାଇଛି। ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ରଥ ନିର୍ମାଣ କାର୍ଯ୍ୟ କରାଯିବାକୁ ପ୍ରସ୍ତାବ ଦେଇଛି ଛତିଶା ନିଯୋଗ। ପୁରୀ ଗ୍ରୀନ ଜୋନ୍ ଅନ୍ତର୍ଭୁକ୍ତ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ କରାଯିବାରେ କୌଣସି ପ୍ରତିବନ୍ଧକ ନଥିବା ଦର୍ଶାଇ ରଥ ନିର୍ମାଣ କରାଯିବା ଏବଂ ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ରଥଯାତ୍ରା ଯଥାରୀତି ସମ୍ପନ୍ନ କରାଯିବାକୁ ଛତିଶା ନିଯୋଗ ସରକାରଙ୍କୁ ନିବେଦନ କରିଛି। ରଥଯାତ୍ରା କରାଗଲେ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ଛତିଶା ନିଯୋଗ ଏଭଳି ମତ ଦେଇଥିବା ବେଳେ ରଥଯାତ୍ରା କରାଯିବା ସପକ୍ଷରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ବିଧାୟକ ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି ଯେ ମୋର ବ୍ୟକ୍ତିଗତ ମତ ହେଉଛି ରଥଯାତ୍ରା ହଉ, ହବା ଉଚିତ ବି, ଯଦି ସେତେବେଳେ କଟକଣା ଉଠିଯାଇଥିବ। କିନ୍ତୁ ଏଠି ଧର୍ମଗୁରୁ ଆମର ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ମତାମତ ସର୍ବୋଚ୍ଚ ମତାମତ। ଯେହେତୁ ସର୍ବୋଚ୍ଚ ଅଦାଲତ
ନିଷ୍ପତ୍ତି କରିଛନ୍ତି ଯେ ମନ୍ଦିରର ପରିଚାଳନା ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି କ୍ରମେ ହେବ, ତେଣୁ ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ, କାହିଁକିନା ସୁପ୍ରିମକୋର୍ଟ ଡିସିସନ୍ ଦେଇଛନ୍ତି। ଗଜପତି ମହାରାଜା ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ଛତିଶା ନିଯୋଗ ଅଛି, ମୁଖ୍ୟମାନେ ଅଛନ୍ତି, ସେବାୟତ ଭାଇମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଇକରି ଯେଉଁଟା ଭଲ ହେବ ସମାଜ ପାଇଁ ଆଉ ଠାକୁରଙ୍କ ପାଇଁ ଆଉ ରୀତି ଆଉ ତାଙ୍କର ଯେଉଁ ସଂସ୍କୃତି କେମିତି ରକ୍ଷା ହେବ ସବୁକୁ ଦେଖିକରି ଯାହା ନିଷ୍ପତ୍ତି କରିବେ ଆମେ ସେଥିରେ ସମସ୍ତେ ସହଯୋଗ କରିବୁ। ପୁରୀ ସହରବାସୀ ଗୋଟେ ଜାଗା ସିଲେକ୍ସନ୍ କରିକିରି ସର୍କିଟ୍ ହାଉସ୍ ହଉ କି ଟାଉନ୍ ହଲ୍ ହଉ, ବୁଦ୍ଧିଜୀବୀମାନଙ୍କୁ, ମୁକ୍ତି ମଣ୍ଡପ, ସମସ୍ତଙ୍କୁ ଡାକିକିରି ଇଆରି ଉପରେ ଗୋଟେ ରାଜ୍ୟ ସରକାର ଗୋଟେ ନିହାତି ପକ୍ଷରେ ଖୁବ୍ ଶୀଘ୍ର ଗୋଟେ ମିଟିଂ ନିହାତି କରିବା କଥା, ଆଲୋଚନା ହେବା ଉଚିତ। ସରକାର ନୀରବ ରହିଲେ ହେବନି, ସରକାର ରଥଯାତ୍ରା କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି ଖୁବ୍ ଶୀଘ୍ର କହିଦେବା ଉଚିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କରୋନା ସଂକ୍ରମଣ ପ୍ରତି ଦୃଷ୍ଟି ରଖି କଟକଣା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କରାଯିବା ସପକ୍ଷରେ ମତ ପ୍ରକାଶ କରିଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ରଥଯାତ୍ରା ବନ୍ଦ କରିଦିଆଗଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗରେ ଆଘାତ ଲାଗିବ। ପୁରୀ କରୋନା ସଂକ୍ରମଣରୁ ସମ୍ପୂର୍ଣ୍ଣ ମୁକ୍ତ ଥିବାରୁ କଟକଣା ମଧ୍ୟରେ ରଥଯାତ୍ରା କରିବାରେ କୌଣସି ସମସ୍ୟା ନାହିଁ। ମହାରଣା ସେବକମାନେ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ମୁହଁରେ ମାସ୍କ କିମ୍ବା ଗାମୁଛା ପିନ୍ଧି ରଥ ନିର୍ମାଣ କାର୍ଯ୍ୟ କରିପାରିବେ, ତେଣୁ ରାଜ୍ୟ ସରକାର ଏଥିପାଇଁ ଯଥାଶୀଘ୍ର ଅନୁମତି ଦେବା ଆବଶ୍ୟକ। ସରକାରଙ୍କ ଗାଇଡଲାଇନ୍ ମାନିବାକୁ ସେବାୟତମାନେ ପ୍ରସ୍ତୁତ ଥିବାରୁ ରଥଯାତ୍ରା ବନ୍ଦ କରିଦିଆଯିବା ଉଚିତ ହେବ ନାହିଁ। କେନ୍ଦ୍ର ସରକାର ପୁରୀ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରିଥିବା ଦୃଷ୍ଟିରୁ ଅଧିକ ଲୋକଙ୍କ ଆଗମନ ଉପରେ କଟକଣା ଜାରି କରି ଚଳିତ ବର୍ଷ ରଥଯାତ୍ରା କରାଯାଇପାରିବ। ଗତବର୍ଷ ଫନି ବାତ୍ୟା ଜନିତ କ୍ଷୟକ୍ଷତି ସତ୍ତ୍ୱେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଦର୍ଶାଇ ସରକାର ଏ ସମ୍ପର୍କରେ ଗୁରୁତ୍ୱର ସହ ବିଚାର କରିବାକୁ ଶ୍ରୀ ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି ଯେ ଏଇ ଯେଉଁ ମହାମାରୀ କରୋନାର ଲକଡାଉନ ପିରିୟଡ଼ରେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ ହୋଇଯାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଗ୍ରୀନ୍ ଜୋନ୍ରେ ଏନି କନଷ୍ଟ୍ରକ୍ସନ୍ ହୋଇପାରିବ। ମୋର କହିବା କଥା ହେଉଛି ରଥଯାତ୍ରା ତ ଅଛି ଜୁନ୍ ମାସରେ, କିନ୍ତୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମରେ କୌଣସି ବାଧା ନାହିଁ। ବର୍ତ୍ତମାନ ରଥଯାତ୍ରା ପାଇଁ ରଥ ନିର୍ମାଣ ପାଇଁ କୌଣସି କଟକଣା ନାହିଁ, ସେଥିପାଇଁ ବର୍ତ୍ତମାନ ସରକାର ରଥ ନିର୍ମାଣକୁ ଅନୁମତି ଦେବା ଉଚିତ। ରଥ ନିର୍ମାଣ କରାଯାଉ, ଯାହା ଆବଶ୍ୟକ ପଦକ୍ଷେପ ପଡ଼ିବ ସେକୁ ମନ୍ଦିର ପ୍ରଶାସନ ସାହାଯ୍ୟ କରୁ। ମୋର କହିବା କଥା ହେଉଛି ରଥ ନିର୍ମାଣ ନିର୍ମାଣ କାର୍ଯ୍ୟରେ ଯେହେତୁ କୌଣସି କଟକଣା ନାହିଁ, ଆମେ ରାଜ୍ୟ ସରକାରଙ୍କୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କୁ ଅନୁରୋଧ କରୁଛୁ, ସେ ସରକାରଙ୍କ ଉପରେ ଚାପ ଦିଅନ୍ତୁ ଏବଂ ଯେହେତୁ 4 କୋଟି ଓଡ଼ିଆଙ୍କର ଇଏ ଭାବ ଉପରେ ଏଇ ଜଗନ୍ନାଥଙ୍କ ରଥଯାତ୍ରା ନିର୍ଭର କରୁଛି, ରଥଯାତ୍ରା ପାଇଁ ସମସ୍ତ ଓଡ଼ିଆ ଅପେକ୍ଷା କରି ରଖିଛନ୍ତି। ରାଜ୍ୟ ସରକାର ଅତିଶୀଘ୍ର ଘୋଷଣା କରନ୍ତୁ ରଥଯାତ୍ରା କରିବେ କି ନ କରିବେ, ରଥ ନିର୍ମାଣ ହେବ କି ନାହିଁ, ଏ କାହିଁକି ଅନ୍ଧାରରେ ସମସ୍ତଙ୍କୁ ରଖୁଛନ୍ତି। ମୋର ଅନୁରୋଧ, ଯେହେତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ କରୁଣା ପୁରୀରେ ନାହିଁ, ସରକାରଙ୍କର ସବୁ କଟକଣାକୁ ମାନି ପୁରୀରେ ରଥଯାତ୍ରା ହେବା ଉଚିତ। ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ମଙ୍ଗଳା ନଦୀ ତଟରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଯମୁନା ଗାଧୁଆ ଉତ୍ସବ ବନ୍ଦ କରିବା ପାଇଁ ପ୍ରଶାସନିକ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ସୋମବାର ଦିନ ମଙ୍ଗଳାଘାଟର ଅଧିବାସୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଯମୁନା ଗାଧୁଆ ଯାତ୍ରା ଅନୁଷ୍ଠିତ ହେଉଥିବା ସ୍ଥାନକୁ ଅକ୍ଷୟପାତ୍ର ଫାଉଣ୍ଡେସନକୁ ହସ୍ତାନ୍ତର କରାଯିବାକୁ ବିରୋଧ କରି ମଙ୍ଗଳାଘାଟର ସଭାପତି କାଳୀପ୍ରସାଦ ନାୟକ ଓ ସମ୍ପାଦକ ମାଧବ ଦଳେଇଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଧାରଣା ଦେଇଥିଲେ। ବହୁ ମହିଳା ଏହି ଧାରଣାରେ ସାମିଲ ହୋଇଥିଲେ। ଯମୁନା ଗାଧୁଆ ଭଳି ମହନୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରମ୍ପରାକୁ ବନ୍ଦ କରାଇ ଦିଆଯିବ ନାହିଁ ବୋଲି ସେମାନେ ଘୋଷଣା କରିଥିଲେ। ଉକ୍ତ ସ୍ଥାନରେ ଅକ୍ଷୟପାତ୍ର ଫାଉଣ୍ଡେସନ ପକ୍ଷରୁ କରାଯାଉଥିବା ସ୍ଥାୟୀ ନିର୍ମାଣ କାର୍ଯ୍ୟକୁ ଦୃଢ଼ ବିରୋଧ କରାଯାଇଥିଲା। ପ୍ରତିବାଦକାରୀମାନଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପରେ ସହର ଉପକଣ୍ଠବର୍ତ୍ତୀ ମଙ୍ଗଳା ନଦୀ ବା ଯମୁନା ନଦୀ ତଟରେ ବହୁ ପୁରାତନ କାଳରୁ ନନ୍ଦୋତ୍ସବ ପାଳିତ ହୋଇଆସୁଛି। ଏହି ଯମୁନା ଗାଧୁଆ ଯାତ୍ରାରେ ପୁରୀ ସହରର 7 ସାହି, 42 କନ୍ଦି ଓ 5 କୋଶରୁ ଆସି ଲୋକମାନେ ସାମିଲ ହୋଇଥାନ୍ତି। ନାଗା ମେଢ, ଗୋଟିପୁଅ ନୃତ୍ୟ ସାଙ୍ଗକୁ ପ୍ରାଚୀନ ସମରକଳା ଏବଂ ପାଲା ଦାସକାଠିଆ ସଂକୀର୍ତ୍ତନ ଭଳି ଲୋକକଳା ପ୍ରଦର୍ଶିତ ହୁଏ। ଏହି ନଦୀ ସହିତ ଶ୍ରୀମନ୍ଦିର ଓ ଗଜପତି ମହାରାଜାଙ୍କ ପରମ୍ପରା ଜଡ଼ିତ। 1200 ମସିହାରେ ମଧ୍ୟ ଏହି ନଦୀର ଅବସ୍ଥିତି ଥିଲା ଓ ସେଠାରେ ମଙ୍ଗଳା ମନ୍ଦିର ବିଦ୍ୟମାନ ଥିଲା।
ମଙ୍ଗଳାହାଟରୁ ମଙ୍ଗଳା ନଦୀ ପାରି ହୋଇ ବିଭିନ୍ନ ସମୟରେ ଶ୍ରୀବିଗ୍ରହମାନଙ୍କୁ ଚିଲିକା ଓ ଗଞ୍ଜାମର ବିଭିନ୍ନ ଅଞ୍ଚଳକୁ ନିଆଯାଇ ପାତାଳି କରାଯାଇଥିଲା। ଗିନାରିବନ୍ତର ସିଦ୍ଧ ତପସ୍ୱୀ ତୋତାପୁରୀ ମହାରାଜ ବା ଲଙ୍ଗୁଳି ବାବା ମଙ୍ଗଳା ନଦୀକୁ ଯମୁନା ନଦୀ ରୂପେ କଳ୍ପନା କରି ଜନ୍ମାଷ୍ଟମୀ ଅବସରରେ ଏହି ନଦୀରେ ସ୍ନାନ କରିଥିଲେ। ଏହାକୁ ପ୍ରାଚୀନ କୀର୍ତ୍ତି ରୂପେ ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚନ୍ଦନ ଝୁଲଣ ଦୋଳଯାତ୍ରା ଓ ରଥଯାତ୍ରା ଭଳି ଯମୁନା ଗାଧୁଆ ଏକ ପ୍ରାଚୀନ ପାରମ୍ପରିକ ଯାତ୍ରା। ପୁରୀର ଗଜପତି ମହାରାଜା ଘାଟ ମଙ୍ଗଳା ଠାକୁରାଣୀଙ୍କ ପାଇଁ ସ୍ୱତନ୍ତ୍ର ଖଞ୍ଜା କରାଇବା ସହ ଘାଟରେ ପାରି ହେବା ପାଇଁ ଏକ ଚୌତରା ନିର୍ମାଣ କରାଇଥିଲେ, ଯାହା ରାଣୀ ଚୌତରା ନାମରେ ଖ୍ୟାତ। ଏହି ସ୍ଥାନକୁ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ହସ୍ତାନ୍ତର କରାଯିବା ଉଚିତ ନୁହେଁ ଓ ଏହି ଉଦ୍ୟମକୁ ଦୃଢ଼ ବିରୋଧ କରାଯିବ ବୋଲି ପ୍ରତିବାଦକାରୀମାନେ ପ୍ରକାଶ କରିଥିଲେ। ଏଇଟା ହେଉଛି ବହୁ ଆହ୍ୱାନ କାଳର ପରମ୍ପରା। ଆମର ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମଠୁ ନେଇକିରି ତା ବାସି ଆମର ଏଠି ପାଳନ କରାଯାଏ ନନ୍ଦ ଉତ୍ସବ। ଏଠି ସାତ ସାହି ଜାଗା ଆଖେଡ଼ାରୁ ଆସନ୍ତି ମେଳ। ଏଠି ଆମର ଏଇ ପଡ଼ିଆରେ ଆମର ଏଇଠି ସବୁ ତାସକାଠିଆ ବାଡ଼ି ଖେଳ ନାଗା ମେଢ଼ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଂସ୍କୃତିକ ଏଠି ଚାଲେ। ତା ପୂର୍ବ ଦିନ ପର୍ଯ୍ୟନ୍ତ ମାନେ ଆଜକୁ ହେଇଗଲାଣି ମିନିମମ୍ 200-400 ବର୍ଷ ହେବ ଆମେ ଯାହା ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ବର୍ତ୍ତମାନ ଆମ ଜାଗା ହସ୍ତାନ୍ତର କରିଛନ୍ତି ଜିଲ୍ଲାପାଳ। ଆମେ ଜିଲ୍ଲାପାଳଙ୍କୁ ଦେଖା ହେଲୁ, ଆମର ଲିଖିତ ଆକାରରେ ଜଣେଇଲୁ ଆମର ଏଇଟା କାହିଁ ଆହ୍ୱାନ କାଳର ଏଇଟା ପରମ୍ପରା, ଆପଣ ଆମ ପରମ୍ପରାଠୁ ରକ୍ଷା ରଖନ୍ତୁ କରନ୍ତୁ, ପ୍ଲସ୍ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଜାଗା ଦିଆଯାଉ, ଦୁଇଟାକ କାମ ଆମର ଏରିଆରେ ହଉ, ଏରିଆ ବି ଡେଭଲପ୍ ହଉ। ଆମେ ଏ ବିଷୟ ବି ଜଣେଇଲୁ, ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଆସିଲୁ ADMକୁ ଆଉ ସବ୍ କଲେକ୍ଟରକୁ ଦାୟିତ୍ୱ ଦେଲେ କଲେକ୍ଟର ବାବୁ। ଆମେ ସବ୍ କଲେକ୍ଟର ଆଉ ADM ଦୁଇ ଜଣ ଆସିଲେ, ଆମ ଉପସ୍ଥିତିରେ ଏଠି ଆଲୋଚନା ହେଲା। ଆମର ଦାବି ରହିଲା ସେ ଯେଉଁ ଗଡ଼ନା ପାଖରେ ସେଇ ସିଧାରୁ ଆମକୁ 100 ମିଟର ଭଳିଆ 150 ମିଟର ଭଳିଆ ଛାଡ଼ିଲେ ଆମର କାର୍ଯ୍ୟକ୍ରମ ହେବ। ସେଥି ନେଇକରି ସେ ଜବରଦସ୍ତ ଫେଣେ ବି ଆଜି କାମ କଲେ। ଆମେ ଦୁଇ ଦିନ ତଳେ ଆସି ବ୍ଲକ୍ କରିଥିଲୁ, ଆଜି ବି ଆସି ଯେମିତି କାମ ଆରମ୍ଭ କଲେ ଆମେ ବ୍ଲକ୍ କରିବାକୁ ଆସିଲୁ। ଏହା ପୂର୍ବରୁ ପେପରରେ ବି ଦେଇଛୁ, ଗଣମାଧ୍ୟମରେ ସବୁ ବିଦ୍ୟୁତିକ ଗଣମାଧ୍ୟମକୁ ଡକେଇଥିଲୁ ଦେଇଥିଲୁ, ପେପର ବି ଦେଇଛୁ। ଆ ପରେ ଆଜି ଆମେ ବିରୋଧ କରିଛୁ ଆମ ସାହିର ସମସ୍ତେ। ଆମେ କେବେ ହେଲେ ଆମ ପରମ୍ପରାକୁ ବୁଡ଼େଇବୁନୁ, ଆମ ପରମ୍ପରା ଆମେ ବଜାୟ ରଖିବୁ। ଆମ ପରମ୍ପରା ଚାଲିବା ଦରକାର ଆଉ ଆମ ପରମ୍ପରାକୁ ପ୍ରଶାସନ ସହଯୋଗ କରିବା ଦରକାର। ଆମେ ଶ୍ରୀମନ୍ଦିରକୁ ନେଇକିରି ଏ ପରମ୍ପରା ଚାଲିଛି, ଶ୍ରୀମନ୍ଦିରଠୁ ଅଲଗା ହେଇକି ତ ଆମ ପରମ୍ପରା ନାହିଁ, ଶ୍ରୀମନ୍ଦିରକୁ ନେଇକିରି ପରମ୍ପରା। ରଜା ବି ଏଠି ରାଣୀ ଚୌଧୁରା ବି ତିଆରି ଥିଲେ, ସେ ରାଣୀ ଚୌଧୁରାକୁ ବି NHRA ଭାଙ୍ଗି ଦେଇଛନ୍ତି। ସେ ପରମ୍ପରା ଆମର କିନ୍ତୁ ପରମ୍ପରା ଯେଉଁଟା ଅଛି ଆମେ ପରମ୍ପରା ଚାଲୁ ରଖିବୁ। ସେଣିକି ଆମେ ଯାହା ବିରୋଧ ହଉ ମରିବାକୁ ପଡ଼ିଲେ ବି ଆମେ ମରିବା ପାଇଁ ଆଗ ଅଛୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। ପୁରୀ ସହର ଗ୍ରୀନ ଜୋନରେ ଥିବାରୁ ମଙ୍ଗଳବାର ଠାରୁ ଆରମ୍ଭ ହେବ 3 ରଥର ନିର୍ମାଣ କାର୍ଯ୍ୟ। ସାମାଜିକ ଦୂରତ୍ୱ ରକ୍ଷା ଓ ଲକଡାଉନର ନିୟମ ପାଳନ କରାଯାଇ ଯଥାରୀତି ଚାଲିବ ତାଳଧ୍ୱଜ, ନନ୍ଦିଘୋଷ ଓ ଗର୍ଭଦଳନ ରଥର ନିର୍ମାଣ କାର୍ଯ୍ୟ। ଦିନରାତି ନିର୍ମାଣ କାର୍ଯ୍ୟ କରାଯାଇ ଯଥା ସମୟରେ ରଥ ତିଆରି କାର୍ଯ୍ୟ ଶେଷ କରାଯିବ। ସୋମବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ାଯିବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ଲକଡାଉନ କଟକଣା ଯୋଗୁଁ 8 ଦିନ ଧରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିବାରୁ ସେଥିପ୍ରତି ଦୃଷ୍ଟି ରଖି ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ April 26 ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ପରିସରରେ ରଥ ନିର୍ମାଣ କାର୍ଯ୍ୟର ପ୍ରତୀକ ଅନୁକୂଳ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ପରିଚାଳନା କମିଟି ବୈଠକରେ ରଥଯାତ୍ରା ଓ ରଥ ନିର୍ମାଣ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଦିନରାତି ରଥ ନିର୍ମାଣ କାର୍ଯ୍ୟ ଅବ୍ୟାହତ ରଖି ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ତିଆରି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରାତିରେ ରଥ ନିର୍ମାଣ କରାଯାଇପାରିବ ନାହିଁ ବୋଲି କୌଣସି ଶାସ୍ତ୍ରୀୟ ବିଧାନ ନଥିବାରୁ ଯଥା ସମୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ରାତିରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିବ। କେନ୍ଦ୍ର ସରକାରଙ୍କ COVID-19 ଗାଇଡ୍ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ରଥ ନିର୍ମାଣରେ ନିୟୋଜିତ କାରିଗରମାନେ ସାମାଜିକ ବ୍ୟବଧାନ ବଜାୟ ରଖିବେ ଓ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସମସ୍ତ ସାଜ ସରଞ୍ଜାମ ସାନିଟାଇଜ୍ କରାଯିବ। ରଥ ମହାରଣା, ରୂପକାର, ଚିତ୍ରକାର, କରତି, ରଥ ଭୋଇ ସମସ୍ତେ କାର୍ଯ୍ୟ କରିବେ। ତେବେ ବୟସ୍କ ମହାରଣାମାନଙ୍କୁ କାମରେ ଲଗାଯିବ ନାହିଁ। May 17 ପରେ ନୂତନ ଗାଇଡ୍ଲାଇନ୍ ଆସିଲେ ତଦନୁସାରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅକ୍ଷୟ ତୃତୀୟା ଠାରୁ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ଥିବାରୁ ଦିନରାତି କାର୍ଯ୍ୟ କରାଯିବ। ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେବାକୁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଗଲା। ଭୁବନେଶ୍ୱରରୁ ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଭାପତି ଦିବ୍ୟସିଂହ ଦେବ, କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପରିଚାଳନା କମିଟି ସଦସ୍ୟ ସାଂସଦ ରଘୁନାଥ ମହାପାତ୍ର ଓ ଦେବୋତ୍ତର କମିଶନର ବୈଠକରେ ସାମିଲ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏମର୍ଜେନ୍ସି ସେକ୍ସନରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ମହାପାତ୍ର, ସଚିଦାନନ୍ଦ ଦାସଜୀ ଓ ମାଧବ ପୂଜା ପଣ୍ଡା ଉପସ୍ଥିତ ଥିଲେ। ଆମେ କହିଲୁ ଯେ ଆମର ଆଜ୍ଞା ଆମ ପାଟିରୁ କେବେ ଆମେ ଏବେ COVID-19 କି ରକ୍ଷା କରିବୁ, ଏପଟେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବୁ, ଆମର ପାଟିରୁ କେବେ ବାହାରିବୁନି ଆଜ୍ଞା ଜଗନ୍ନାଥଙ୍କ ରଥ ବନ୍ଦ କରିଦେବାକୁ। ଏଇ ମର୍ମରେ ଆମେ ଯେଉଁ କୌଣସି ଜାଗାରେ କେଉଁଠି ଲେଖା ନାହିଁ, ପ୍ରାୟ ଜାଗାରେ ଲେଖା ଅଛି ଯେ ଆମର କନଷ୍ଟ୍ରକ୍ସନ୍ କାମ କରିପାରିବେ, ଏହା ଏକ କନଷ୍ଟ୍ରକ୍ସନ୍ କାମ ବୋଲି ଆମେ ଗଣିତ କଲୁ। ଏବଂ ଆଜ୍ଞା ଏବଂ ରଥଖଳାଟା ଗୋଟେ ୱାର୍କ ପ୍ଲେସ୍ ବୋଲି ଆମେ କଲୁ, ରଥଖଳାଟା ଗୋଟେ ୱାର୍କ ପ୍ଲେସ୍ କରିକି ସେଠି ଆମର ସମସ୍ତ କାର୍ଯ୍ୟ କରିବୁ ଏବଂ ରାଉଣ୍ଡ କରିବୁ ଏବଂ କେମିତି ରଥ କାମର ଯେଉଁ ଭରଣା ଆମର ନିଅଣ୍ଟିଆ ହେଇଛି ଆମେ ଯେଉଁ 7 ଦିନ 8 ଦିନ କରିପାରିନୁ, ତେଣୁ ଆମେ ସେଇ କାମ ମଧ୍ୟ କେମିତି କରିବୁ ଆଗକୁ ଏବଂ ତାକୁ କେମିତି ମହାରଣାଙ୍କୁ ଧରିକି କରିବୁ। ଆଜି ଅତି ଶୀଘ୍ର ଆମର ମହାରଣାମାନଙ୍କୁ ଆଜି ମିଟିଂ ଡକା ହେଇଛି, ମହାରଣା ରୂପକାର ଏବଂ ଭୋଇମାନଙ୍କ ସହିତ ଏକ ମିଟିଂ ଡକା ହେଇଛି, ତାଙ୍କ ସାଙ୍ଗରେ ଆମେ ମ୍ୟାନେଜିଂ କମିଟି ମେମ୍ବରମାନେ ରହିବୁ ଏବଂ ଆମର ନୀତି ପ୍ରଶାସକ ରହିକରି ଏ ବିଷୟ ଆଲୋଚନା ଆଜି ହେବ, କାଲିଠୁ ଆମର କାମ ଆରମ୍ଭ ହେବ। କାରଣ ପରଦିନ ଆମର ଇଏ ବେଳକୁ ଭଉଁରୀକୁ ଆମର ଯୋଡ଼େ ଯୋଡ଼େ ରଥ ଦରକାର ଅଛି ଏବଂ ଆମର ସେ ରଥକଳାକୁ ଆମେ ସ୍ୱତନ୍ତ୍ର ଭାବରେ ମହାରଣାମାନଙ୍କୁ 65 ବର୍ଷର ମହାରଣାମାନଙ୍କୁ କୌଣସି ପ୍ରକାର ଆମେ ପରମିଶନ ଦେବୁ ନାହିଁ ଆମ ଗାଇଡ୍ଲାଇନ୍ ଅନୁଯାୟୀ। ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ CDMକୁ ଅତି ଶୀଘ୍ର ଆଜି ଚିଠି ଦିଆଯିବ। ତୃତୀୟରେ ହେଉଛି ଆମର ରଥକଳା ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ କରାଯିବ ଏବଂ ତାକୁ ଘଡ଼ିଯିବ ଏବଂ 5-5 ଜଣ ବସିବାକୁ ଚେଷ୍ଟା କରାଯିବ। ଏବଂ 5 ଜଣର ଆମେ ଯେହେତୁ ୱାର୍କ ପ୍ଲେସ୍ ସେଇଟା ରହୁଛି ଏବଂ ଆମେ ଯେତେ କହିଥିଲୁ ଆମେ ଗୋଟେ 5 ଜଣ ଗାଇଡ୍ଲାଇନ୍ ଥିଲା, ଯେହେତୁ ଏଇଟା ୱାର୍କ ପ୍ଲେସ୍ ରହୁଛି ଏଇଟା ପବ୍ଲିକ୍ ପ୍ଲେସ୍ ନୁହଁ, ତେଣୁ ଆମେ 5 ଜଣର ବି ଗାଇଡ୍ଲାଇନ୍ ଆମକୁ ଏଥିରେ ନାଗ ହେବ ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଆଜି ଲେଖିକି ଦେବୁ। ପରିଚାଳନା କମିଟିର ଜରୁରୀ ବୈଠକରେ ଇନାନିମସଲି ଆଗାମୀକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କାରଣ ଯେଉଁ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ରେ ରଥ ନିର୍ମାଣ ପାଇଁ କୌଣସି ଧାର୍ମିକ କି କୌଣସି ଇଏକୁ ନିୟମ ନାହିଁ, ସେହି ଗାଇଡ୍ଲାଇନ୍ ଅନୁସାରେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ବୈଠକରେ ଆଜି ନିଷ୍ପତ୍ତି ଏହା ହେଲା ଓ ଭାରତ ସରକାରଙ୍କର ଗାଇଡ୍ଲାଇନ୍ ଯାହା ଆସିଛି 17 ତାରିଖ ପର୍ଯ୍ୟନ୍ତ, 17 ତାରିଖ ଭିତରେ ଯେତିକି କାର୍ଯ୍ୟ ହେଇପାରିଲା ଭଳିଆ ଆମ ପାଖରେ ଅଛି ଆମେ ସେତିକି କାର୍ଯ୍ୟ କରିବୁ ଏବଂ 17 ତାରିଖ ପରେ ଅପେକ୍ଷା କରିବୁ ଭାରତ ସରକାରଙ୍କର ଯେଉଁ ଗାଇଡ୍ଲାଇନ୍ ଆସିବ, ସେ ଗାଇଡ୍ଲାଇନ୍ ଆସିଲା ପରେ ରଥଯାତ୍ରା ହେବ କି ନାହିଁ ତାହା ପ୍ରତିକାର ନାହିଁ। ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରିକିରି ସେମାନେ କମ୍ ସଂଖ୍ୟକ ଲୋକ ରହି କାମ କରିବେ, ଯେମିତି ୱାର୍କ କାମ ହେବ ସେମିତି ପ୍ରପର୍ ସାନିଟାଇଜେସନ୍ ହେବ ଏବଂ ସେମାନଙ୍କର ହାତ ଏବଂ ଯନ୍ତ୍ରପାତି ସବୁ ପ୍ରପର୍ଲି ସାନିଟାଇଜେସନ୍ କରାଯାଇ ସେମାନେ ସେ ରଥଖଳାରେ କାର୍ଯ୍ୟ କରିବେ ଏବଂ ସେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ପୁରା ପ୍ରୋଭିଡେଡ୍ ଏରିଆ ହେବ, ସେଠିକି କୌଣସି ଜେନେରାଲ୍ ପବ୍ଲିକ୍ ଯାଇପାରିବେନି, କେବଳ ସେମାନେ ହିଁ କାମ କରିବେ। ଆସନ୍ତା June 23 ଅନୁଷ୍ଠିତ ହେବ ରଥଯାତ୍ରା। ଗତ April 26 ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ପରିସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇସାରିଛି। ରଥ ନିର୍ମାଣ ପାଇଁ ବିଭିନ୍ନ ବନଖଣ୍ଡରୁ ପହଞ୍ଚିବାରେ ଲାଗିଛି ରଥ କାଠ। ରବିବାର ଦିନ ପୁରୀରେ 46 ଖଣ୍ଡ ରଥ କାଠ ପହଞ୍ଚିଛି। ସେଥିମଧ୍ୟରେ 12 ଫୁଟିଆ ଅସନ କାଠ 5 ଖଣ୍ଡ, 20 ଫୁଟିଆ ଅସନ କାଠ 6 ଖଣ୍ଡ, 40 ଫୁଟିଆ ଅସନ କାଠ 12 ଖଣ୍ଡ, 12 ଫୁଟିଆ ଧଉରା କାଠ 13 ଖଣ୍ଡ ଓ
ଓ 40 ଫୁଟିଆ ଧୌରା କାଠ 14 ଖଣ୍ଡ ଅନ୍ତର୍ଭୁକ୍ତ। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ 193 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ମୋଟ 672 ଖଣ୍ଡ କାଠ ଆବଶ୍ୟକ। ତନ୍ମଧ୍ୟରୁ 406 ଖଣ୍ଡ କାଠ ରଥ ଖଳାକୁ ଆସିବ ଓ 226 ଖଣ୍ଡ କଟକ ଖପୁରିଆ ସ୍ଥିତ କରତକଳକୁ ଚିରଟ ପାଇଁ ଯିବ। ଇତିମଧ୍ୟରେ ରଥ ଖଳାକୁ 391 ଖଣ୍ଡ କାଠ ଆସିସାରିଥିବା ବେଳେ ଆଉ 15 ଖଣ୍ଡ କାଠ ଆସିବାକୁ ଅଛି। ସେହିଭଳି କରତକଳକୁ ଯିବାକୁ ଥିବା 266 ଖଣ୍ଡ କାଠ ମଧ୍ୟରୁ 237 ଖଣ୍ଡ କାଠ ପହଞ୍ଚି ସାରିଲାଣି ଆଉ 29 ଖଣ୍ଡ କାଠ ସେଠାକୁ ପଠାଯିବ ବୋଲି ରଥ ଅମିନଙ୍କ ସୂତ୍ରରୁ ଜଣାଯାଇଛି। ଲକଡାଉନ ଯୋଗୁଁ ପୁରୀରେ ଅଟକି ରହିଥିବା ରାଜସ୍ଥାନର 12 ଜଣ ପ୍ରବାସୀ ଶ୍ରମିକ ଆଜି ଏକ ବସ୍ ଯୋଗେ ସେମାନଙ୍କୁ ନିଜ ସହର ଅଭିମୁଖେ ଯାତ୍ରା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସେମାନଙ୍କୁ ସେମାନଙ୍କ ଯାତ୍ରା ସମ୍ପର୍କିତ କାଗଜପତ୍ର ଓ ମେଡିକାଲ ସାର୍ଟିଫିକେଟ୍ ସହ ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ନିରାପଦରେ ସେମାନେ ଘରେ ପହଞ୍ଚନ୍ତୁ ବୋଲି ଶ୍ରୀ ସାହୁ କାମନା କରିଥିଲେ। ସେହିଭଳି ଲକଡାଉନ ଯୋଗୁଁ ଅଟକି ରହିଥିବା ବିହାରର 38 ଜଣ ପର୍ଯ୍ୟଟକ ମଧ୍ୟ ବସ୍ ଯୋଗେ ସେମାନଙ୍କ ଗୃହାଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ଯାତ୍ରା ସମ୍ପର୍କିତ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା, ତେବେ ପରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସହ ସ୍ୱଳ୍ପ ସମୟ ପାଇଁ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ରବିବାର ଅପରାହ୍ନ 5:30 ସୋମବାର ଅପରାହ୍ନ 5:30 ମଧ୍ୟରେ 2.6 mm ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।